କୁମ୍ଭ ରାଶି, ଜୁଲାଇ ମାସରେ ଆପଣ ନିଜ ପିଲାଦିନ ସ୍ମୃତିକୁ ମନେ ପକେଇବେ। ଆପଣ କିଭଳି ନିଜ ପରିବାର ସହିତ ରହୁଥିଲେ, ନିଜ ପରିବାର ସହିତ କେମିତି ହସ ଖୁସିରେ ରହୁଥିଲେ, ସେଇ ବିଷୟରେ ଆପଣ ମନେ ପକେଇବେ। ଆପଣଙ୍କ ପରିବାରର ବଡ଼ ସଦସ୍ୟଙ୍କ ଠାରୁ ଆପଣଙ୍କୁ କିଛି ପ୍ରପର୍ଟି ମିଳିପାରେ। ଜୁଲାଇ ମାସରେ ଆପଣ ବହୁତ ପରିଶ୍ରମ କରିବେ, ଯାହା ଫଳରେ କି ଆପଣ ଟିକେ କ୍ଳାନ୍ତ ରହିବେ। ଆପଣଙ୍କୁ ଏହି ମାସରେ ପ୍ରପର ରେଷ୍ଟ ନେବା ଆବଶ୍ୟକ ଅଛି, କାହିଁକି ନା ଏନର୍ଜି ଡ୍ରେନ୍ ଆପଣଙ୍କ ଏହି ମାସରେ ବହୁତ ହବ। ସେଥିପ୍ରତି ଧ୍ୟାନ ରଖନ୍ତୁ। କ୍ୟାରିୟର ଆପଣଙ୍କର ବହୁତ ହିଁ ଭଲ ରହିବ। ଯେତିକି ଆପଣ ପରିଶ୍ରମ କରିବେ, ସେତିକି ଆପଣଙ୍କୁ ଫଳ ବି ମିଳିବ ଏବଂ ଆପଣଙ୍କୁ ବହୁତ ହିଁ ସମ୍ମାନ ମିଳିବ ନିଜ କ୍ୟାରିୟରରେ ଏବଂ ଆପଣଙ୍କ ବହୁତ ହିଁ ଫଲୋଅର୍ସ ରହିବେ। ଆପଣ ଯାହା ବି ଆଡଭାଇସ ଦେବେ, ସେହି ଆଡଭାଇସ କୁ ଆପଣଙ୍କ ଫଲୋଅର୍ସ ମାନେ, ଆପଣଙ୍କ କଲିଗ ମାନେ ମାନିବେ ଏବଂ ସମ୍ମାନ କରିବେ। ପରିବାର ସହ ସମ୍ପର୍କ ମଧ୍ୟ ଆପଣଙ୍କ ବହୁତ ହିଁ ଭଲ ରହିବ। ଆପଣ ନିଜ ପରିବାରର କେୟାର କରିବେ, ନର୍ଚର କରିବେ ଏବଂ ପରିବାରର ଦାୟିତ୍ୱକୁ ବହନ କରିବେ। ପରିବାରରେ କେମିତି ହସ ଖୁସିର ବାତାବରଣ ରହିବ ଏବଂ କେମିତି ତାଙ୍କୁ ଫାଇନାନ୍ସିଆଲି ଷ୍ଟେବଲ ରଖିପାରିବେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଟିକେ ଯଦି ଆପଣ ଇଗୋଇଷ୍ଟିକ ହେବେ ଏବଂ ଇଗୋରେ ଆସିକି ଯଦି କିଛି ଯାହା କହିବା କଥା ନାହିଁ, ସେହି କଥା ଯଦି ଆପଣଙ୍କ ପରିବାରରେ କହିବେ, ପରିବାର କୋଉ ସଦସ୍ୟକୁ କହିବେ, କହିଲେ ତାଙ୍କ ମନ ଟିକେ କଷ୍ଟ ହେଇପାରେ ଏହି ମାସରେ। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାହାକୁ ବି କିଛି ଖରାପ କଥା କହନ୍ତୁ ନାହିଁ। ଆପଣଙ୍କ ପାଇଁ ଗାଇଡେନ୍ସ ହଉଛି ଯେ ଆପଣ ନିଜ ପର୍ସପେକ୍ଟିଭକୁ ଚେଞ୍ଜ କରିକି ଦେଖନ୍ତୁ। ଆପଣଙ୍କୁ ଲାଗୁଥିବ ଯେ ଆପଣ ବୃଥା ପରିଶ୍ରମ କରୁଛନ୍ତି ଏବଂ ରିଟର୍ଣ୍ଣରେ ଆପଣଙ୍କୁ ରିଜଲ୍ଟସ ମିଳୁନି। ଆପଣ ନିଜେ ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେହି ପଜିଟିଭ ରିଜଲ୍ଟସଟି ମିଳୁନି। କିନ୍ତୁ ନିଜ ପର୍ସପେକ୍ଟିଭକୁ ଚେଞ୍ଜ କଲେ ଆପଣ ଦେଖିପାରିବେ ଯେ ଆପଣଙ୍କ ପରିଶ୍ରମ କେବେ ବୃଥା ଯାଇନି। ଯେତେବେଳେ ଆପଣ ନିଜ ଲାଇଟ୍ ସେଲ୍ଫକୁ ଏବଂ ଡାର୍କ ସେଲ୍ଫକୁ ଯେତେବେଳେ ଆପଣ ବାଲାନ୍ସ କରିବେ, ସେତେବେଳେ ଜାଣିପାରିବେ ଯେ ଏହି ଦୁଇଟି ଜିନିଷ, ଲାଇଟ୍ ଆଣ୍ଡ ଡାର୍କ, ଆପଣଙ୍କ ଗ୍ରୋଥ ପାଇଁ ବହୁତ ହିଁ ଆବଶ୍ୟକ। ମୋ ଚ୍ୟାନେଲରେ ଆପଣଙ୍କୁ 12ଟି ରାଶିର ରାଶିଫଳ ମିଳିବ। ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଏହି ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ, ଯାହା ଫଳରେ ଯେତେବେଳେ ବି ମୁଁ ଭିଡିଓଟିକୁ ଅପଲୋଡ କରିବି, ସର୍ବପ୍ରଥମେ ଏଇଟା ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଧନ୍ୟବାଦ।